नमस्कार पॉजिटिव भारत सह मु निहारिका। पॉजिटिव भारत रे रही अनेक खबर खबर भीतर को जीवा पूर्व प्रथमे नजर पकाइबा हेडलाइंस उपरे। कोरोना रु मुक्त हेउची भारत। लगातार 6 दिन धरी 2 लक्ष संक्रमण, गत 24 घंटा भितरे 1,32,000 नुआ केस चिन्हट, 7% तले पॉजिटिव हार, सेपटे 93% पाखरे पहुंचिला देशरे आरोग्य हार। विदेशी वैक्सीन को नहीं केन्द्रर बड़ निष्पत्ति, आउ देशरे परीक्षा हेबनि विदेशरु आसुथिबा टीका, बिना ट्रायल रे टीकाकरण रे हेब सामिल, उत्पादक देश किंबा हूर निष्पत्ति हेब चूड़ांत। टीकाकरण अभियान को सहज करिब स्पुटनिक लाइट, खूब शीघ्र भारत को आसिब रुषिया रो 1 डोज वैक्सीन, कोविड रु सुरक्षा पाई जथेष्ट गोटे डोज। लोकंक टीकाकरण पाई आगे आसिले डॉक्टर, गरीब निराश्रय बस्ती बासिंदांक पाई आरंभ कले माई वैक्स शिविर, 6,000 रु अधिक दिन मजुरियांकु दे सारिलेनी टीका, बेंगालुरु डाक्टरंक उद्यमकु नै चारिआडे चर्चा। भारतर कृषि और कृषकंक पाई खुशी खबर, देशरे प्रस्तुत हेला विश्वर प्रथम नानो लिक्विड यूरिया, इफ्को द्वारा प्रस्तुत यूरिया कृषि क्षेत्र में आणिब विप्लव, आत्मनिर्भर भारत अभियान रे आउ पादे आगेला देश। कोरोनारु मुक्त हेउची भारत। देशरे लगातार 1.5 लक्ष तले आसुची संक्रमण, गत 24 घंटे 1,32,000 788 जन कोरोना आक्रांत चिन्हट होइछंती, सेहिपरि 3,207 जन कोरोनारे मृत्यु होइछि, सेहिपरि 2,31,000 456 जन कोरोनारु सुस्थ होइछंती। लगातार 20 दिन देशरे सर्वाधिक आक्रांत सुस्थ होइछंती, सेपटे 7% तळकु खसिछि देशर पॉजिटिविटी हार। देशरे वर्तमान डेली पॉजिटिविटी हार 6.57% रहिछि, एहा सह साप्ताहिक पॉजिटिविटी रो हार 8.21% रहिछि। लगातार 9 दिन धरी पॉजिटिविटी हार 10% तळकु रहिछि, सेपटे देशरे आरोग्य हार 93% पाखरे पहुँचिछि। एणिकी आहुरी द्रुततर हेब भारतर कोविड टीकाकरण अभियान। टीकाकरण अभियान को सहज करिब स्पुटनिक लाइट, खूब शीघ्र भारत को आसिब रुषिया 1 डोज वैक्सीन, कोविड रु सुरक्षा पाई जथेष्ट गोटे डोज। देशरे कोवैक्सीन रो परे रुषिया आणुची प्रथम सिंगल डोज रो टीका। एणिकि देशर टीकाकरण अभियान पूर्व अपेक्षा हेब आहुरी सहज, नुआ आशा सृष्टि करिछि स्पुटनिक लाइट, कोविड रु सुरक्षा पाई जथेष्ट गोटे डोज, खूब शीघ्र भारत को आसिब रुषिया 1 डोज वैक्सीन स्पुटनिक लाइट। एणिकि आहुरी द्रुततर हेब भारतर कोविड टीकाकरण अभियान।
ଦେଶରେ କୋଭାକ୍ସିନ୍ କୋଭିସିଲ୍ଡ ପରେ ରୁଷିଆର ସ୍ପୁଟନିକ୍ ଭି କୁ ଟିକାକରଣରେ ସାମିଲ ପାଇଁ ଅନୁମତି ମିଳିଥିବା ବେଳେ ଆଗକୁ ଆହୁରି କେତୋଟି ବିଦେଶୀ ଟିକା ଭାରତ ଆସିବାର ବାଟ ଫିଟିଛି। କାରଣ ବିଦେଶୀ ଟିକା ପାଇଁ ଦେଶରେ ଆବଶ୍ୟକ ହେଉଥିବା ପୁନଃ ପରୀକ୍ଷା ବ୍ୟବସ୍ଥାକୁ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଏହି ପ୍ରକ୍ରିୟାରେ ଭାରତକୁ ଆସିବାକୁ ଯାଉଛି ରୁଷ ପ୍ରସ୍ତୁତ ୱାନ୍ ଡୋଜ୍ ଭ୍ୟାକ୍ସିନ୍ ସ୍ପୁଟନିକ୍ ଲାଇଟ୍। ଅନ୍ୟ ଟିକାଗୁଡ଼ିକର ଦୁଇଟି ଡୋଜ୍ ନେବାକୁ ପଡ଼ୁଥିବା ବେଳେ ସ୍ପୁଟନିକ୍ ଲାଇଟ୍ର କିନ୍ତୁ ଗୋଟିଏ ମାତ୍ର ଡୋଜ୍ ଯଥେଷ୍ଟ। ଅର୍ଥାତ୍ ଗୋଟିଏ ଡୋଜ୍ରେ ଶରୀରରେ ସୃଷ୍ଟି ହୋଇପାରିବ ଆବଶ୍ୟକୀୟ ରୋଗ ପ୍ରତିରୋଧକ ଶକ୍ତି। ସ୍ପୁଟନିକ୍ ଲାଇଟ୍କୁ ବ୍ୟବହାର ପାଇଁ ଅନୁମତି ମିଳିଲେ ଦେଶର ଟିକାକରଣ ଅଭିଯାନରେ ଏହା ହେବ ପ୍ରଥମ ସିଙ୍ଗଲ୍ ଡୋଜ୍ ଟିକା। ସ୍ପୁଟନିକ୍ ଭି ଭଳି ସ୍ପୁଟନିକ୍ ଲାଇଟ୍କୁ ମଧ୍ୟ ଭାରତ ଆଣିବା ପାଇଁ ଆବଶ୍ୟକୀୟ ପ୍ରସ୍ତୁତି ଚଳାଇଛି ହାଇଦ୍ରାବାଦ ଭିତ୍ତିକ ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିଜ୍ ଲ୍ୟାବ୍। ବିଦେଶୀ ଟିକାର ବ୍ୟବହାର ପାଇଁ ସରକାରୀ ନିୟନ୍ତ୍ରକ ସଂସ୍ଥାର ଅନୁମତି ଆବଶ୍ୟକ ଥିବାରୁ ଶୀଘ୍ର ଏହି କମ୍ପାନୀ ଆବେଦନ କରିବାକୁ ଯାଉଛି। ରୁଷିଆ ସମେତ ଅନ୍ୟ କେତେକ ଦେଶରେ ସ୍ପୁଟନିକ୍ ଲାଇଟ୍ର ଆବଶ୍ୟକୀୟ ପରୀକ୍ଷଣ ସରିଛି ଏବଂ ଟିକାକରଣରେ ମଧ୍ୟ ସାମିଲ ହୋଇସାରିଛି। କୋଭିଡ୍ ବିରୁଦ୍ଧରେ ଏହାର ଏକମାତ୍ର ଡୋଜ୍ ପ୍ରାୟ 79.4% ପ୍ରଭାବଶାଳୀ ବୋଲି ପରୀକ୍ଷଣରୁ ଜଣାପଡ଼ିଛି। ଏବେ କେନ୍ଦ୍ର ସରକାର ବିଦେଶୀ ଟିକାର ବ୍ରିଜ୍ ଟ୍ରାଏଲ୍ ବ୍ୟବସ୍ଥା ଉଠାଇଦେବାକୁ ଘୋଷଣା କରିଥିବାରୁ ସ୍ପୁଟନିକ୍ ଲାଇଟ୍ ଏଣିକି ଖୁବ୍ ସହଜରେ ଭାରତକୁ ପ୍ରବେଶ କରିବା ସହିତ ଟିକାକରଣରେ ସାମିଲ ହୋଇପାରିବ। ସିଙ୍ଗଲ୍ ଡୋଜ୍ ଟିକା ଯୋଗୁଁ କମ୍ ସମୟରେ ଅଧିକ ଲୋକ ଟିକା ନେଇପାରିବେ ଏବଂ ଏହା ଭାରତ ସରକାରଙ୍କ ଟିକାକରଣ ଲକ୍ଷ୍ୟ ସାଧନରେ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ତେବେ ପରବର୍ତ୍ତୀ ଖବରକୁ ଦେଖିବା, ନବା ଏକ ଗୋଟିଏ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ କରୁଛି ପଜିଟିଭ ଭାରତକୁ। ତେବେ ରୁଷିଆରୁ ଆସୁଛି ସ୍ପୁଟନିକ୍ ଲାଇଟ୍, ଯେଉଁଟାକି ଗୋଟେ ସିଙ୍ଗଲ୍ ଡୋଜ୍। ତ ଏଇଟା ଗୋଟିଏ ହିଁ ଭ୍ୟାକ୍ସିନ୍ ଯେଉଁଟାକି ସିଙ୍ଗଲ୍ ଡୋଜ୍ରେ ବର୍ତ୍ତମାନ ଭାରତରେ ଲୋକମାନଙ୍କୁ ଦିଆଯିବ। ତେବେ ସ୍ପୁଟନିକ୍ ଲାଇଟ୍କୁ ନେଇକି ଆମେ ବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସଞ୍ଜୀବ ମିଶ୍ର। ଡକ୍ଟର ମିଶ୍ର, ଅର୍ଗସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ଯେମିତିକି ଆପଣ ଜାଣିଛନ୍ତି, ବହୁତ ଗୁଡ଼ା ଭ୍ୟାକ୍ସିନ୍ ଆସୁଛି ଫରେନ୍ରୁ। ଯେମିତିକି ଆମେ ସ୍ୱଦେଶୀ ଭ୍ୟାକ୍ସିନ୍ କଥା କୁହନ୍ତୁ ଆପଣ, ଆମେ କୋଭାକ୍ସିନ୍ ଆଉ କୋଭିସିଲ୍ଡ ତ ଅଲରେଡ଼ି ନେବା ଆରମ୍ଭ ହୋଇସାରିଲାଣି, 100% ନେବା ଲୋକ ନେଇଯିବେ ବର୍ତ୍ତମାନ ଇଣ୍ଡିଆରେ। ତ ଆଗକୁ ଯାଇକି ଯେଉଁ ବିଦେଶୀ ଭ୍ୟାକ୍ସିନ୍ ଗୋଟେ ପରେ ଗୋଟେ ଆସୁଛି, ଯେମିତିକି ଆପଣ ନିଶ୍ଚୟ ଜାଣିଥିବେ ସ୍ପୁଟନିକ୍ ଭି ଅଲରେଡ଼ି ଆସିସାରିଛି, କିନ୍ତୁ ସ୍ପୁଟନିକ୍ ଭିଟା ବି ଆମ କୋଭାକ୍ସିନ୍ ଆଉ କୋଭିସିଲ୍ଡ ପରି ଡବଲ୍ ଡୋଜ୍ର। କିନ୍ତୁ ସ୍ପୁଟନିକ୍ ଲାଇଟ୍ ଯେଉଁଟାକି ବର୍ତ୍ତମାନ ଖବର ପହଞ୍ଚୁଛି, ସେଇଟା ହିଁ ଗୋଟିଏ ଭ୍ୟାକ୍ସିନ୍ ଯେଉଁଟାକି ସିଙ୍ଗଲ୍ ଡୋଜ୍ରେ ଲୋକଙ୍କୁ ଦିଆଯିବ। କ'ଣ ଆପଣଙ୍କ ପାଖରେ ଡକ୍ଟର ଅଧିକା ତଥ୍ୟ ଅଛି ଯେ ସ୍ପୁଟନିକ୍ ଲାଇଟ୍ ଯେଉଁ ସିଙ୍ଗଲ୍ ଡୋଜ୍ରେ ଆସିବ, ଏଇଟା କେଉଁ ମାତ୍ରାରେ ବେଟର୍ ହେବ ବା ଲୋକଙ୍କ ଉପରେ କେତେ କାମ କରିବ, ଅଧିକା କ'ଣ କହିବାକୁ ଚାହିଁବେ? ନାଇଁ, ସ୍ପୁଟନିକ୍ ଭି ଯେମିତି ଆପଣ କହିଲେ ସେଟା ଡବଲ୍ ଡୋଜ୍ ଭ୍ୟାକ୍ସିନ୍, କିନ୍ତୁ ଗୋଟିଏ ପ୍ରଥମ ଡୋଜ୍ର 21 ଦିନ ପରେ ଆମେ ଦ୍ୱିତୀୟ ଡୋଜ୍ଟା ନେଇଥାଉ। ତେଣୁ ଯେଉଁ ଆମେ ଲୋକମାନଙ୍କୁ ଭ୍ୟାକ୍ସିନେସନ୍ କରିବାର ଅଛି, ସେ ଭ୍ୟାକ୍ସିନେସନ୍ଟା ଶୀଘ୍ର ହେଇପାରିବ ସ୍ପୁଟନିକ୍ ଭିରେ ମଧ୍ୟ। ସ୍ପୁଟନିକ୍ ଲାଇଟ୍ କଥା ଯଦି କହିବା, ସ୍ପୁଟନିକ୍ ଲାଇଟ୍ଟା ସ୍ପୁଟନିକ୍ ଭି ଯେତେ ଫଳପ୍ରଦ ନୁହେଁ, ସ୍ପୁଟନିକ୍ ଭିଟା 91%ରୁ ଅଧିକ ଏଫିସିଏନ୍ସି ଅଛି ତାର ରୋଗକୁ ସିଭିୟର ରୋଗରୁ ବଞ୍ଚେଇବାର। କିନ୍ତୁ ସ୍ପୁଟନିକ୍ ଲାଇଟ୍ର ତାଠୁ ଟିକେ କମ୍, କିନ୍ତୁ ସ୍ପୁଟନିକ୍ ଲାଇଟ୍ର ଆଡ଼ଭାଣ୍ଟେଜ୍ ଏଇଟା ଯେ ସେଟା ସିଙ୍ଗିଲ୍ ଡୋଜ୍ ଭ୍ୟାକ୍ସିନ୍, ଯେହେତୁ ଆମେ ବହୁତ କମ୍ ସମୟ ମଧ୍ୟରେ ବହୁତ ଜଣଙ୍କ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିପାରିବା, ଏବଂ ଯଦି ଆମେ ବହୁତ ଜଣ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିପାରିବା, ତାହେଲେ ଆମେ ହର୍ଡ ଇମ୍ୟୁନିଟି କଥା ଯୋଉଟା କହୁଛୁ, ହର୍ଡ ଇମ୍ୟୁନିଟି ଆମେ ଏଚିଭ୍ କରିପାରିବା। ଆଉ ଯଦି ହର୍ଡ ଇମ୍ୟୁନିଟି ଏଚିଭ୍ କରିପାରିବା, ତାହେଲେ ଆମେ କରୋନା ମହାମାରୀରୁ ବାହାରକୁ ଆସିପାରିବା। ସ୍ପୁଟନିକ୍ ଲାଇଟ୍ ଗୋଟେ ଭ୍ୟାକ୍ସିନ୍ ଯୋଉଟା କି ସିଙ୍ଗିଲ୍ ଡୋଜ୍ ଭ୍ୟାକ୍ସିନ୍, ଆଉ ଗୋଟେ ହେଲା ୟୁଏସ୍ ର ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ବନେଇଛି, ସେ ମଧ୍ୟ ଗୋଟେ ସିଙ୍ଗିଲ୍ ଡୋଜ୍ ଭ୍ୟାକ୍ସିନ୍ ବନେଇଛି। ତାର ଏଫିସିଏନ୍ସି କିନ୍ତୁ ଯଥେଷ୍ଟ ଅଧିକ ରହିଛି, 90% ଉପରେ ତାର ଏଫିସିଏନ୍ସି ରହିଛି। ତ ମୁଁ ଆଶା କରୁଛି ଆଗାମୀ ଦିନରେ ଯଦି ସେ ଜନସନ୍ ଆଣ୍ଡ ଜନସନ୍ ର ଭ୍ୟାକ୍ସିନ୍ଟା ମଧ୍ୟ ଆସିପାରିବ ଭାରତକୁ, ତାହେଲେ ଆମେ ଆହୁରି ଏହାର ସୁଫଳ ପାଇପାରିବା ନିଶ୍ଚୟ ଭାବରେ। ଆପଣ ଯେମିତି କହିଲେ ଜନସନ୍ ଆଣ୍ଡ ଜନସନ୍ ଆଗକୁ ଆସୁଛି, ଇଭିନ୍ ଆପଣ ବି ଜାଣିଥିବେ ନିଶ୍ଚୟ ଭାବରେ ଫାଇଜର ବି ଆସୁଛି ଆମେରିକାରେ, ଯେଉଁଟାକି ଆମେରିକାରେ କୁହାଯାଉଛି ଫାଇଜରଟା 95% କାମ ଦେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଆମ ପାଖକୁ ଫାଇଜର, ମଡର୍ଣ୍ଣା ବା ଜନସନ୍ ଆଣ୍ଡ ଜନସନ୍, ଯେଉଁଟାକି କ୍ୟୁରେ ଅଛି ଆପଣ କହିପାରନ୍ତି, ସେଇଟା ତ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ରଷିଆର ଭ୍ୟାକ୍ସିନ୍ ଯେଉଁଟା ସ୍ପୁଟନିକ୍ ଭି ଆସିଛି, ସେଇଟା ବି ଆମ ଭ୍ୟାକ୍ସିନ୍ ଭଳି ଡବଲ୍ ଡୋଜ୍। ଆଉ ଆପଣ କହୁଛନ୍ତି ଯେ ସ୍ପୁଟନିକ୍ ଭିଟା ଡବଲ୍ ଡୋଜ୍ ଆଉ ସେଇଟା ବି 90% କାମ ଦେଉଛି,
ତାହେଲେ ଆମେ କ'ଣ ଭାବିବା ଯେ ସିଙ୍ଗିଲ୍ ଡୋଜ୍ରେ ସ୍ପୁଟନିକ୍ ଲାଇଟ୍ ଯେଉଁ ଆସୁଛି ତ ୟାର କେତେ ମାତ୍ରାରେ ପ୍ରଭାବ ପକାଇବ ବା ସ୍ପୁଟନିକ୍ ଭିର ଡବଲ୍ ଡୋଜ୍ଟା ହିଁ ବେଟର୍ ରହିବ, ଆପଣ ଏ ବିଷୟରେ କ'ଣ କହିବେ? ଯେ ସମସ୍ତେ ଆପଣ ଯେମିତି କହିଲେ ବା ଆମେ ସେଇଥିପାଇଁ ଲାଇଟ୍ଟାକୁ ଅପେକ୍ଷା କରିଛୁ ଯେ ଲୋକମାନଙ୍କ ପାଖରେ ସମୟ ମିଳିବ, ସମୟ ଅଳ୍ପ ସମୟ ଭିତରେ ବହୁତ ଲୋକଙ୍କୁ ଦେଇହେବ। ଯେମିତିକି ବର୍ତ୍ତମାନ ଦେଖନ୍ତୁ ଗୋଟେ ଡୋଜ୍ ନେଲା ପରେ ସେକେଣ୍ଡ ଡୋଜ୍ ପାଇଁକି ପୁଣି ଆମକୁ ରେଜିଷ୍ଟର କରିବାକୁ ପଡ଼ୁଛି ଆଉ 28 ଦିନ, ବା ଆପଣ ଯଦି କୋଭିଶିଲ୍ଡ କଥା କହିବେ ବର୍ତ୍ତମାନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି 3 ମାସର ଗ୍ୟାପ୍। କିନ୍ତୁ ଯଦି ଆମ ପାଖରେ ଗୋଟେ ଅପସନ୍ ଅଛି ଯେ ସିଙ୍ଗିଲ୍ ଡୋଜ୍ରେ ବି ଆମେ ନେଇପାରିବା, ତ ଆପଣ ଭାବୁଛନ୍ତି କି ଯେ କରୋନା ସଂକ୍ରମଣରୁ ଏଇଟା କ'ଣ ସେମ୍ ଆମକୁ ପ୍ରଭାବ ପକାଇବ, ଯେଉଁଟାକି 2ଟା ଡୋଜ୍ ନେଲେ ଯାହା କରୁଛି ସେଇଟା ସେମ୍ ସିଙ୍ଗିଲ୍ ଡୋଜ୍ କରିପାରିବ କି? ନିହାତି ଭାବରେ, ଯେଭଳି ଆପଣ କହିଲେ ସେଟା ଯଦି ସିଙ୍ଗିଲ୍ ଡୋଜ୍ରେ ସେତିକି କାମ କରୁନଥାନ୍ତା ତାହେଲେ ତାକୁ ତ ଆପ୍ରୁଭାଲ୍ ମିଳିନଥାନ୍ତା। ଯୋଉ ରେଗୁଲେଟରୀ ଅଥରିଟି ଅଛି କିମ୍ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅଛି, ସେମାନେ ତାକୁ ଆପ୍ରୁଭାଲ୍ ଦେଇନଥାନ୍ତେ ବ୍ୟବହାର ପାଇଁ। ତେଣୁ ସେଟା ସିଙ୍ଗିଲ୍ ଡୋଜ୍ରେ ମଧ୍ୟ ଫଳପ୍ରଦ ହେବ, କିନ୍ତୁ ସେ ଫଳପ୍ରଦ ହେବାର ପରସେଣ୍ଟେଜଟା ଭେରି କରେ। କିନ୍ତୁ ସିଙ୍ଗିଲ୍ ଡୋଜ୍ ଭ୍ୟାକ୍ସିନ୍ର ଗୋଟେ ବଡ଼ ସୁବିଧା ହେଲା ବା ଆଡ଼ଭାଣ୍ଟେଜ୍ ହେଲା ଯେ ଆମେ ଅତି ଶୀଘ୍ର ବହୁତ ଜଣ ଲୋକଙ୍କ ମଧ୍ୟରେ ଇମ୍ୟୁନିଟି ଡେଭଲପ୍ କରିପାରିବା। କଭରେଜ୍, ଭ୍ୟାକ୍ସିନେସନ୍ କଭରେଜ୍ଟା ଯାହା ଆମକୁ ଦରକାର, 80% ଲୋକଙ୍କୁ ଆମକୁ ଆଟ୍ଲିଷ୍ଟ ଭ୍ୟାକ୍ସିନେଟ୍ କରିବାର ଅଛି ଯଦି ମହାମାରୀ କବଳରୁ ଆମକୁ ବାହାରିବାର ଅଛି, ସେ ଫିଗରକୁ ଆମେ ପହଞ୍ଚିବା ପାଇଁ ବହୁତ ଶୀଘ୍ର ଆମେ ପହଞ୍ଚି ପାରିବା। ଯଦି ଡବଲ ଡୋଜ୍ ଭ୍ୟାକ୍ସିନରେ ଆମକୁ 1 ବର୍ଷ ସମୟ ଲାଗିବାର ଥିଲା, ତାହେଲେ ସିଙ୍ଗିଲ୍ ଡୋଜ୍ ଭ୍ୟାକ୍ସିନ୍ ଯଦି ଆମେ କରିବା ତାହେଲେ 3-4 ମାସରେ ଆମେ ସେ ଫିଗରକୁ ଏଚିଭ୍ କରିପାରିବା। ତା ବାହାରେ ଯୋଉ ଆପଣ ୟୁଏସ୍ର କମ୍ପାନୀ ମାନଙ୍କର କଥା କହିଲେ, ଫାଇଜର୍ର କଥା କହିଲେ, ଫାଇଜର୍ ଭ୍ୟାକ୍ସିନ୍ର ଗୋଟେ ମୂଳଭୂତ ଅସୁବିଧା ଯୋଉଟା ଆରମ୍ଭରୁ ଥିଲା ସେଟା ହେଲା ସେ -80°ରେ ପ୍ରିଜର୍ଭ ହେଇକି ରଖାଯାଇଥାଏ, ତାର ଯୋଉ କୋଲ୍ଡ ଚେନ୍ ମେଣ୍ଟେନାନ୍ସ ସେଟା -80° ପର୍ଯ୍ୟନ୍ତ ରହିଥାଏ, ଯୋଉଟା କି ଭାରତର ଇମ୍ୟୁନେସନ ଯୋଉ ଆମେ କରୁଛୁ ଭାରତର ନ୍ୟାସନାଲ ଇମ୍ୟୁନେସନ ଶେଡ୍ୟୁଲରେ ଆମେ ସେଟାକୁ 2-8°C ମ୍ୟାକ୍ସିମମ୍ ଭ୍ୟାକ୍ସିନକୁ ରଖାଯାଉଛି। ତେଣୁ ସେ ଜାଗାରେ ଫାଇଜର ଭ୍ୟାକ୍ସିନଟା ଆମ ପାଇଁ ଏତିକି ପ୍ରାକ୍ଟିକାଲ ସଲ୍ୟୁସନ୍ ନୁହେଁ, କିନ୍ତୁ ଏ ସ୍ପୁଟନିକ୍ ଭି କୁହନ୍ତୁ, ସ୍ପୁଟନିକ୍ ଲାଇଟ୍ କୁହନ୍ତୁ କିମ୍ବା ଫ୍ୟୁଚର ଜନସନ୍ ଆଣ୍ଡ ଜନସନ୍ କୁହନ୍ତୁ, ଏସବୁ ଜିନିଷ ଯଦି ଆସିବ ତାହେଲେ ଡେଫିନେଟଲି ଆମ ଦେଶରେ ଭ୍ୟାକ୍ସିନେସନ କଭରେଜ ବଢ଼ିପାରିବ ଏବଂ କଭରେଜ ବଢ଼ିଲେ ଆମେ ଏ ମହାମାରୀ କବଳରୁ ବାହାରିପାରିବା। ନିଶ୍ଚୟ ଭାବରେ ଡକ୍ଟର, ଏଠି ଆଉ ଗୋଟେ କଥା ଆସୁଛି, ଯେମିତିକି ଆଗରୁ ଆମେ ଜାଣିଛେ ଯାହା ବି ବିଦେଶୀ ଭ୍ୟାକ୍ସିନ୍ ଆସୁଥିଲା ତାକୁ ଗୋଟେ ଏଠି ଟ୍ରାଏଲ୍ରେ ଆମେ ରଖୁଥିଲେ, ଆମର ସରକାରଙ୍କର ନିଷ୍ପତ୍ତି ଥିଲା ବା ଆପଣ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ କଥା କୁହନ୍ତୁ, ସେମାନେ ଗୋଟେ ଟ୍ରାଏଲ୍ ନେଉଥିଲେ ଯେ ବାହାର ଯେଉଁ ଭ୍ୟାକ୍ସିନ୍ ଆସିବ ପ୍ରଥମେ ତାକୁ ଗୋଟେ ବ୍ରିଜିଂ ଟ୍ରାଏଲ୍ରେ ପକାଯାଉଥିଲା, ଯଦି ସେଇଟା ତାପରେ ଠିକ୍ ହେଉଥିଲା ତା'ର ଟେଷ୍ଟିଂ ତାହେଲେ ଅନୁମୋଦିତ ହେଉଥିଲା ଲୋକମାନଙ୍କୁ ଦେବା ପାଇଁ। ତ ବର୍ତ୍ତମାନ ପାଇଁ ଆମ ପାଖକୁ ଯେଉଁ ଖବର ଆସିଛି ବା ଆମ ପାଖରେ ବର୍ତ୍ତମାନ ସୂଚନା ପହଞ୍ଚିଛି ଯେ ସରକାରଙ୍କ ତରଫରୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେ ଆଗକୁ ଯାଇକି ସେ ଯେଉଁ ବ୍ରିଜିଂ ଟ୍ରାଏଲ୍ ଯେଉଁଟା ହେଉଥିଲା ଯେଉଁଟାକି ଟାଇମ୍ ନେଉଥିଲା ବହୁତ, ଯେ କେତେଟା ଯଦି ଆପଣଙ୍କର ସ୍ପୁଟନିକ୍ ଆସୁଛି ତାହେଲେ ସେଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ ଯଦି ଯାଉଛି ବାଇ ଦ ଟାଇମ୍ ଇଟ୍ ମାନେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି ଟିକିଏ ସମୟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ପାଇଁ ନିଷ୍ପତ୍ତି ସରକାରଙ୍କ ତରଫରୁ ହେଉଛି ଯେ ସେଇଟାକୁ ଆଉ ଟ୍ରାଏଲ୍ ଦିଆଯିବନି। ଯେଉଁ କଣ୍ଟ୍ରିରେ ଯେଉଁ ଲ୍ୟାବ୍ରେ ସେଇଟା ତିଆରି ହେଉଛି ସେଇ ଲ୍ୟାବ୍ର ଯଦି ରେଜିଷ୍ଟ୍ରେସନ୍ ପାଉଛି ଆଉ ଫର୍ମୁଲା ସେଠି ଯଦି ଟ୍ରାଏଲ୍ ବେସିସ୍ରେ ସେଇଟା ଠିକ୍ ବୋଲି କୁହାହେଉଛି ତାହେଲେ ଇଟ୍ ୱିଲ୍ ବି ଆକ୍ସେପ୍ଟେଡ୍ ଇନ୍ ଇଣ୍ଡିଆ। ତ ଆପଣ କ'ଣ କହିବାକୁ ଚାହିଁବେ? ଆପଣ ସ୍ପୁଟନିକ୍ କଥା କୁହନ୍ତୁ ବା ଆଗକୁ ଯାଇ କ୍ୟୁରେ ଯାହା ବି ଭ୍ୟାକ୍ସିନ୍ ଅଛି ତା ବିଷୟରେ ଯଦି କହିବା ଯେ ଏ ଯେଉଁ ଟ୍ରାଏଲ୍ଟା ଯଦି ଇଣ୍ଡିଆରେ ନ ନିଆଯାଏ ବା ବ୍ରିଜିଂ ଟ୍ରାଏଲ୍ଟାକୁ ଯଦି ଏକ୍ଜାମ୍ପ୍ଟ କରାଯାଏ ତାହେଲେ କେତେ ଦୂର ଏତେ ଇଜି ହେବ ଇଣ୍ଡିଆରେ ଲୋକଙ୍କ ପାଖକୁ ଭ୍ୟାକ୍ସିନ୍ ପହଞ୍ଚିବା? ଆଜ୍ଞା, ଏଇ ଯୋଉ କଥାରେ କହିଲେ ତାର 2ଟା ସାଇଡ୍ ଅଛି, ବୋଥ ସାଇଡ୍ ଅଫ୍ ଦ କଏନ୍କୁ ଆମକୁ ଦେଖିବାକୁ ପଡିବ। ଯୋଉ ଆଗରୁ ସରକାର କରୁଥିଲେ କି DCGI ର ଆପ୍ରୁଭାଲ ଦରକାର ପଡୁଥିଲା, ଏଠି ଆସିକି ଟ୍ରାଏଲ୍ କରିବାକୁ ପଡୁଥିଲା, ଆମ ଲୋକଙ୍କ ଭିତରେ କେତେ ଆଣ୍ଟିବଡି ପ୍ରଡକ୍ସନ ହଉଛି, କେତେ ପ୍ରୋଟେକ୍ସନ ହଉଛି, ଆମ ଦେଶରେ ଯୋଉ ପ୍ରିଭେଲେଣ୍ଟ ଷ୍ଟ୍ରେନ୍ ଅଛି ଭାଇରସର ସେ ଏଗେନଷ୍ଟ ସେ ଭ୍ୟାକ୍ସିନଟା କେତେ କାମ କରୁଛି ଏସବୁ ଜିନିଷ ଦେଖିବାଟା ମ୍ୟାଣ୍ଡେଟୋରୀ ଥିଲା ଏବଂ ତାପରେ ଆପ୍ରୁଭାଲଟା ମିଳୁଥିଲା। କିନ୍ତୁ ସେଥିରେ ଆପଣ ଯେମିତି କହୁଛନ୍ତି ଟିକେ ଡିଲେ ହେଇଯାଉଥିଲା, ଡିଲେ ହଉଥିଲା ତା, କିନ୍ତୁ ଆମେ ଏ ଜିନିଷଟା ଜାଣିପାରୁଥିଲା ଯେ ସେ ଭ୍ୟାକ୍ସିନଟା ଆମ ଷ୍ଟ୍ରେନ୍ ଏଗେନଷ୍ଟ ମଧ୍ୟ କାମ କରୁଛି ବୋଲିକି। କିନ୍ତୁ ଏବେ ଯୋଉ ସରକାର ଯୋଉ ଫାଷ୍ଟ ଫରୱାର୍ଡ କରିଛନ୍ତି ଆପ୍ରୁଭାଲ ପ୍ରୋସେସଟା, ସେଥିରେ ଗୋଟେ ଜିନିଷ ତ ହେଇଗଲା କି ଡିଲେଟା କମିଯିବ, ଆମେ ଶୀଘ୍ର ଆପ୍ରୁଭାଲ ପାଇପାରିବା, କରେଣ୍ଟ ଭ୍ୟାକ୍ସିନ ଆସିପାରିବ। କିନ୍ତୁ ସେ ଭ୍ୟାକ୍ସିନଟା ଯେ ଆମ ଦେଶର ଷ୍ଟ୍ରେନ୍ ମାନଙ୍କରେ କେମିତି କାମ କରିବ ତଥା ଆମ ଲୋକମାନଙ୍କର ଯେହେତୁ ଜେନେଟିକ୍ ମେକଅପ୍ ଅଲଗା, ସେ ଜେନେଟିକ୍ ମେକଅପ୍ରେ କିଭଳି ଇମ୍ୟୁନ୍ ରେସ୍ପନ୍ସ ହବ ସେ ଜିନିଷଟା ତାମାନେ ଆଗକୁ ଯାଇକିରି ଆମେ ଯେତେବେଳେ ସେଟାକୁ ତର୍ଜମା କରିବା, ପୋଷ୍ଟ ଭ୍ୟାକ୍ସିନେସନ ସର୍ଭେ ଯୋଉ ଥାଏ, ପୋଷ୍ଟ ଭ୍ୟାକ୍ସିନେସନ ସର୍ଭେଲେନ୍ସ ଥାଏ, ରିସର୍ଚ୍ଚ ଥାଏ, ସେ ଜିନିଷ କଲା ପରେ ଯାଇ ଆମେ ଗୋଟେ ଜାଗାରେ ପହଞ୍ଚି ପାରିବା। ଆପଣ ମନେଥିବ ସ୍ପୁଟନିକ୍ କମ୍ପାନୀ ପ୍ରଥମେ ହିଁ ସବୁଠୁ ଭ୍ୟାକ୍ସିନ୍ ଆରମ୍ଭ କରିଥିଲା, ଅଗଷ୍ଟ ମାସରେ ବୋଧେ 2020ରେ ସେ ଭ୍ୟାକ୍ସିନଟା ବନେଇ ଦେଇଥିଲା। କିନ୍ତୁ ତାପରେ ସେମାନେ ଆପ୍ଲାଏ କରିଥିଲେ, ଡକ୍ଟର ରେଡ୍ଡି କମ୍ପାନୀ ଭାରତରେ ସେଟା ଟ୍ରାଏଲ୍ କରିବା ପାଇଁ ଆପ୍ଲାଏ କରିଥିଲା, କିନ୍ତୁ ସେତେବେଳେ ଆମେ ମନା କରିଦେଇଥିଲୁ।
ଏବେ କିନ୍ତୁ ସେ ୱିଥଆଉଟ୍ ଟ୍ରାଏଲ୍ ବି ସେ ଭ୍ୟାକ୍ସିନଟା ଆସୁଛି। ତେଣୁ ମତେ ଲାଗୁଛି ସେ ସମୟରେ ଯଦି ଆମେ ଟ୍ରାଏଲ୍ ପାଇଁ ଅନୁମତି ଦେଇଦେଇଥାନ୍ତା ତାହେଲେ ଆମ ପାଇଁ ଗୋଟେ ଭଲ ବେଟର ସିଚୁଏସନ୍ ଆମେ ଏବେ ଥାନ୍ତା। निश्चिंत भाव में डॉक्टर आपण जेमती कहिले जे ट्रायल जदि आगरु आउ टिके ए जिनसटा हेई पारथांता त निश्चय भाव में इजिली आम पाखरे वैक्सीन पहुँची पारथांता। तबे जहाँ भी हो वर्तमान समय स्पुटनिक आसिला आउ वर्तमान आग को जाकि स्पुटनिक जो लाइट वर्सन सेटा भी जदि इजी रे पहुँची पारिबो आग को जाकि अन्यान्य वैक्सीन जोगुडा रो रे अछि जदि इजिली आम पाखरे विदाउट ट्रायल इंडिया रे पहुँची पारिबो निश्चय भाव में कहि पारिबा एटा गोटे शुभ संकेत शीघ्र शीघ्र वैक्सीन पहुँचिबो लोक मानको निश्चय संक्रमण रु रक्षा पाई पारिबे। तबे आपणको आपणकर सविशेष तथ्य पाई डॉक्टर मिश्र आपणको बहुत बहुत धन्यवाद। तबे ये थिले डॉक्टर आम संगे कथा होतले वैक्सीन विषय स्पुटनिक लाइट जो विषय से केमती आसीबो आउ केमती आम उपरे वर्तमान बहुत इजिली एक्सेसिबल हबो इंडिया पाई ए विषय आम आलोचना करथले। तबे परवर्ती खबर को आसिया पूर्वरु नेबा गोटे छोट ब्रेक। तेबे आसन देखिबा परवर्ती खबर को। कोरोना काल रे डॉक्टर को महत उद्यम मात्र 10 टंका रे कोरोना रोगी को चिकित्सा करुछंती हैदराबाद रो डॉक्टर विक्टर इमेनुअल। राशन कार्ड थिबा व्यक्ति एवं जवान को मागणा रे जोगाउछंती चिकित्सा सेवा। हैदराबाद रे डॉक्टर को नियारा उद्यम मात्र 10 टंका रे कोरोना रोगी को करुछंती चिकित्सा जवान को पाई मागणा रे जोगाउछंती सेवा। कोरोना संकट को सारा देशवासी एक होई लड़ाई करुछंती निजो निजर सामर्थ्य अनुसार समस्त लोकों पाखरे सहयोग पहुंचाइबा को उद्यम करुछंती। समय हैदराबाद रु सामना को आसी एक भिन्न घटना। हैदराबाद रु जणे डाक्तर आरंभ करिछंती एक नियारा उद्यम मात्र 10 टंका रे गरीब कोरोना रोगी को करुछंती चिकित्सा। 10 टंका रे कोविड रो चिकित्सा कथा सुनिबा को आश्चर्य लागुथिले मध्य एही घटना एबे चारिआडे चर्चार विषय होछि। गोटिए पटे घरोई हॉस्पिटल गुड़ी करे कोरोना रो चिकित्सा पाई लोक मोटा अंकर अर्थ खर्च करुथिबा बळे हैदराबाद रो डॉक्टर विक्टर इमेनुअल मात्र 10 टंका रे लोक को चिकित्सा करुथिबा दाबी करिछन्ते। डॉक्टर को कहिबा अनुसार कोरोना रे आक्रांत तंक हॉस्पिटल को आसुछन्ते। वर्तमान सुधा 20,000 रु अधिक रोगी को चिकित्सा करितबा से दाबी करिछन्ते। इन दिस क्लिनिक वी हैव आइडेंटिफाइड सर्टेन बेनिफिशियरी ग्रुप्स लाइक यू नो पेशेंट्स हु आर इकोनॉमिकली डिप्राइव्ड हुम वी आइडेंटिफाई बाय फूड सिक्योरिटी कार्ड और वाइट रेशन कार्ड एंड इन एडिशन वी आल्सो हैव फार्मर्स वी हैव फ्रीडम फाइटर्स वी हैव एसिड अटैक विक्टिम्स वी हैव ऑर्फन्स वी हैव डिफरेंटली एबल्ड पीपल एंड देन वी हैव soldiers or you know those who are deceased in the army and their dependent families you know to all these different categories of people we try to give the medical treatment at the least possible price and there are some people where we collect only marginal price of 10 rupees and then there are other categories of people where we don't charge anything 2018 masiharu doctor victor emmanuel nichara hyderabad clinic re 10 tonka re rogi ko chikitsa karuchanti राशन कार्ड थिबा व्यक्ति एवं जवान को पाई चिकित्सा मागणा रे करूछन। ब्यूरो रिपोर्ट ऑर्गस। सारा देश रे विश्वर सर्वबृहत टीकाकरण कार्यक्रम चली छि। देशर प्रतिटी नागरिक जेपरि टीका पाई परिबे सेति पाई उद्यम करूछन्ति केंद्र सरकार। एहारे भितरे विभिन्न सामाजिक संगठन मध्य टीकाकरण कार्यक्रम रे निजको शामिल करूछन्ति। तेबे एहारे भितरे बेंगालुरु रो किसी डॉक्टर को नियारा उद्यम को ने एबे चारियाडे चर्चा। लोकों को टीकाकरण पई आगे आसले डॉक्टर गरीब निराश्रय बस्ती बासिंदा को पई आरंभ कले माई भ्याक्स शिविर 6000 रु अधिक दिन मजुरिया को दे सालेनी टीका। बेंगालुरु डॉक्टर को उद्यम को ने चारियाडे चर्चा। सारा देश में विश्वर सर्वबृहत टीकाकरण कार्यक्रम चली। देशर प्रति नागरिक जपर टीका पाई से उद्यम केंद्र सरकार। यार भितर विभिन्न सामाजिक संगठन मध्य टीकाकरण कार्यक्रम में निजक सामिल करेंगालुरु कि डाक्तर निरा उद्यम को नहीं चारिआड़े चर्चा।
बस्ती बासिंदा दिन मजूरिया क्याब ड्राइवर निराश्रय को मागणारे देउछन्ते टीका। बेंगालुरु रा डाक्टर श्वेता अग्रवाल, डाक्टर अमित अग्रवाल एवं प्रसन्न बंसल मिलित भावे माई भ्याकना रे एक शिविर आयोजन करी लोकमानंकु टीका देउछन्ते। बेंगालुरु, पुणे एवं मुंबई रे ए शिविर आयोजन करी प्रतिदिन शह शह लोकंकु मागणा टीका जोगाउछन्ते। गत सप्ताह रे बेंगालुरु रा एक निर्माण स्थल रे शिविर आयोजन करी 450 रु अधिक दिन मजूरियांकु टीका दिया जाइथिला। उद्देश्य थिला रोजगार सह टीका। श्रमिक माने एक मेकशिफ्ट मेडिकल कैंप रे निजो को पंजीकृत करथिले एवं घर को जीवा पूर्वरु प्रत्येक मॉनिटरिंग रे प्राय 35 मिनिट बिताइथिले। डिसेंबर 2020 रे आरंभ होइथिबा ए संगठन ऑनलाइन रे स्लॉट बुक करि परनथिबा लोकंकु टीका प्रदान करूछन्ते। वर्तमान पर्यंत ए संस्था दैनिक हराहरी 300 लोक स तीनोटी शहर रे 6000 रु अधिक लोकंकु टीकाकरण करथिबा दाबी करछि। टीकार जोगाण वृद्धि पाइबा परे संगठन प्रतिदिन 3000 लोकंकु टीका देबा सह हैदराबाद एवं चेन्नई रे एहार कार्यकु विस्तार करबाकु नै लक्ष्य रखछि। ब्युरो रिपोर्ट, अर्गस न्यूज। तबे आजि पई पॉजिटिव भारत को एठी रखुछु। नमस्कार।